ଯଦି ଭଲକରି ଆପଣ କଥାକୁ ଅନୁଧ୍ୟାନ କରି ଦେଖିବେ, ଚାରିଦିନ ହେଲାଣି ବିଜୁ ଜନତା ଦଳ ଆଖିରୁ ନିଦ ହଜିଯାଇଛି। ମୋଦିଜୀ ଯେଉଁ ପଦକ୍ଷେପ ନେଲେ ଗରିବ ଲୋକମାନଙ୍କ ହିତକୁ ଦୃଷ୍ଟିରେ ରଖିକରି, ଯେତିକି ପଇସା କେନ୍ଦ୍ର ସରକାର ବହନ କରୁଥିଲେ ତାଠୁ ଆଉ କିଛି ଅଧିକ ପଇସା ବର୍ତ୍ତମାନ ବହନ କରି ବର୍ତ୍ତମାନ 8,400 କୋଟି ଟଙ୍କା ବର୍ଷକୁ ଓଡ଼ିଶାରେ ଖର୍ଚ୍ଚ ହେବ କେନ୍ଦ୍ର ସରକାରଙ୍କର, ମାସକୁ 700 କୋଟି ଏବଂ ମାଗଣାରେ ସମସ୍ତଙ୍କୁ ଦିଆଯିବ ଚାଉଳ, ସିଧାସଳଖ ସବୁ ବ୍ୟୟ ବହନ କରିବେ କେନ୍ଦ୍ର ସରକାର। ଏକଥା କହିଦେବା ପରେ ସେ ଯେଉଁ ଯୋଜନାକୁ, ସେ ଯେଉଁ ଚାଉଳକୁ ନିଜ ଚାଉଳ ବୋଲି ଦାବି କରୁଥିବା ବିଜେଡି, ନିଜ ଚାଉଳ ବୋଲି ପ୍ରଚାର କରୁଥିବା ବିଜେଡି ଧରା ପଡ଼ିଯାଇଛି। ଧରା ପଡ଼ିଯିବା ଭୟରେ 2 ଦିନ ଭିତରେ 3-4 ପ୍ରକାର ଷ୍ଟେଟମେଣ୍ଟ ଦେଲେଣି ସେମାନେ, ଯୋଉ ଯୋଉ କଥା କହୁଛନ୍ତି। ଏବଂ ଆମେ ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଥିବେ, ଗୋଟେ ବିରାଟ ଆଡଭର୍ଟାଇଜମେଣ୍ଟ ସବୁ ଖବରକାଗଜରେ ପୃଷ୍ଠାମଣ୍ଡନ କରିଛି। କଣ କହୁଛନ୍ତି ସେମାନେ, ମାନେ ତାଙ୍କର କଥାଗୁଡ଼ିକ କେତେ ଦ୍ୱନ୍ଦ୍ୱାତ୍ମକ ଆପଣ ଟିକେ ବିଚାର କରନ୍ତୁ। ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ, କିଏ ଦେବ? ତମେ ଦେବ? ଆଉ ତମେ ଶଙ୍ଖ ଚିହ୍ନ ଦେଇ ଏ ଯୋଉ ଆଡଭର୍ଟାଇଜ ଛାଡିଛ, ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ଭାବେ ଏବେ ଉପକୃତ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଇ ଯୋଉ କଥା ଆଜି ପର୍ଯ୍ୟନ୍ତ ସବୁ ଯୋଜନାରେ ଓଡ଼ିଶା ସରକାର 22 ବର୍ଷ ସରକାରର ପରିଣତି ହେଉଛି ଏଇଆ। ପଚାରୁଥିବା ବ୍ୟକ୍ତିଙ୍କୁ ମୁଁ ପଚାରୁଛି, ଆମେ କଣ କାଳିଆକୁ 10,000 କହି ନିର୍ବାଚନ ବେଳେ, ନିର୍ବାଚନ ସରିଲା ପରେ ତାକୁ 4,000 କରିଛୁ କି? ଆମେ କଣ ଶହ ଶହ ଯୋଜନା ଘୋଷଣା କରି ତାକୁ ଅଧାବାଟରୁ ବନ୍ଦ କରିଦେଇଛୁ କି? କେନ୍ଦ୍ର ସରକାର କରିଛନ୍ତି କି ଏଭଳି? ମୋଦି ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଥରେ ସସ୍ମିତ ବାବୁ ତାଙ୍କ ଦଳ ବୁଝୁ, ଇଏ କଣ ଆଇନ, କଣ ଯୋଜନା, କଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଏଟା ଗୋଟେ ପରମାନନ୍ତ ବ୍ୟବସ୍ଥା ହେଇଛି, କ୍ରମାଗତ ଚାଲିଛି, ଯୋଉଟା ବର୍ତ୍ତମାନ ହିତାଧିକାରୀମାନେ କହିଲେ। ଏଟା ଗୋଟେ ଗାଁରେ, ଯାଜପୁର ନୁହେଁ, ସମଗ୍ର ଓଡ଼ିଶାରେ ଡିଲର ମାନଙ୍କୁ ଏମାନେ ବ୍ୟବସ୍ଥା କରାଇଛନ୍ତି, ଯେମିତି ଧାନ କ୍ରୀଡ଼ାରେ ମିଲର ମାନଙ୍କୁ ବିଜେଡି କହୁଛି, ବିଜେଡି କହୁଛି 10 କିଲୋ ମିଳୁଥିଲା ଏବେ 5 କିଲୋ ମିଳିବ, 10 କିଲୋ ମିଳୁଥିଲା ଏବେ 5 କିଲୋ ମିଳିବ, ବିଜେଡି କହୁଛି କହୁଛି ଇଏ ଶୁଣନ୍ତୁ, ମୁଁ ବିଜେଡି ବାଲାଙ୍କୁ ପଚାରିବି, ଆପଣ ପଚାରନ୍ତୁ 10 କିଲୋ କଣ, 10 କିଲୋ କେବେ କୋଉଠି କିଛି 10 କିଲୋ ମିଳୁନଥିଲା, 5 କିଲୋ ଖାଦ୍ୟ ସୁରକ୍ଷାରେ କ୍ରମାଗତ ମିଳୁଥିଲା, ମିଳୁଛି, ମିଳିବ। ବିଭିନ୍ନ ସମୟରେ ଗୋଟେ ପ୍ରାକୃତିକ ଦୁର୍ବିପାକ, କରୋନା ସମୟରେ ଲୋକମାନେ ଯିବା ଆସିବା ରୋଜଗାର କ୍ଷେତ୍ରରେ ଅସୁବିଧା ହେଲା, ପ୍ରଧାନମନ୍ତ୍ରୀ ବୋଝିତେ ବଢ଼େଇ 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 2 ବର୍ଷ କାଳ ଚଲେଇ ରଖିଲେ ଯେ ଖାଦ୍ୟ ଅସୁବିଧା କାରଣରୁ କାହିଁ ହଇରାଣରେ ନ ପଡ଼ନ୍ତୁ। ତୁମେ କଣ ଦାବି କରିବ ଯେ ରୋଗ ହେଲା ବେଳେ ଔଷଧ ଖାଇବି, ଆଉ ଅନ୍ୟ ସମୟରେ ବି ଭାତ ସାଙ୍ଗରେ ଔଷଧ ଖାଇବି?